ପୋଲିସ ଉପସ୍ଥିତିରେ ହେଉଛି ଜମି ଜବରଦଖଲ। ଅଭିଯୋଗ କଲେ ଦାଦାବଟି ମାଗିବା ନାଁରେ ରୁଜୁ ହେଉଛି ମିଛ ମାମଲା। ନ୍ୟାୟ ପାଇଁ ପୋଲିସ କମିଶନରଙ୍କ ଦ୍ୱାରସ୍ଥ ହେଲେ ପରିବାର ଲୋକେ। ନନ୍ଦନକାନନ ଥାନା ଅଞ୍ଚଳରେ ଚାରିଗୁଣ୍ଠ ପୈତୃକ ଜମିର ମାଲିକ ମିତା ରାଓ ଜମି ପଛପଟେ ଜଣେ ଘର କାମ ଆରମ୍ଭ କରିଥିବା ବେଳେ ରାସ୍ତା ପାଇଁ ସରପଞ୍ଚଙ୍କ ଜରିଆରେ ମିତାଙ୍କ ଜମି ହାତେଇବାକୁ ଚେଷ୍ଟା କରୁଛି। ମାମଲା କୋର୍ଟରେ ପହଞ୍ଚିବା ପରେ ସ୍ଥିତାବସ୍ଥା ଲଗାଇଛନ୍ତି ହାଇକୋର୍ଟ। ତେବେ କୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରି ସରପଞ୍ଚ କାମ ଚଳାଇଥିବା ବେଳେ ପୋଲିସ ସରପଞ୍ଚଙ୍କୁ ସାହାଯ୍ୟ କରୁଥିବା ଅଭିଯୋଗ କରିଛନ୍ତି ମିତା। ଏପରିକି ଥାନାକୁ ଏତଲା ପାଇଁ ଯାଇଥିବା ତାଙ୍କ ପୁତୁରାକୁ ମିଛ ଦାଦାବଟି ଆଦାୟ ମାମଲାରେ ଗିରଫ କରି ଜେଲ୍ ପଠାଇ ଦେଇଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ଥାନାରୁ ନିରାଶ ହେବା ପରେ ନ୍ୟାୟ ପାଇବା ପାଇଁ ସେ ପୋଲିସ କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଉ ସେଠି ସେ ଜାଗାରେ ବି 10 ବର୍ଷ ହେଲା ବି କେସ୍ ବି ଲାଗିଛି, ଚାଲିଛି କେସ୍ ଚାଲିଛି, ଷ୍ଟାଟସ୍ କୋ ବି ମାନେ ତଳ କୋର୍ଟରେ କେସ୍ ହେଇଛି, ହାଇକୋର୍ଟରେ ବି ଷ୍ଟାଟସ୍ କୋ ଅର୍ଡ଼ର ବି ଅଛି। ଏବେ କ'ଣ କରିଛି ନା ଜବରଦସ୍ତ ମାନେ ପୋଲିସ ଯେଉଁ ନନ୍ଦନକାନନ ପୋଲିସ କି ମାନେ ଧରିକିରି ସେ ଜାଗାରେ ବି ଜବରଦସ୍ତ କାମ ବି କରୁଛି, ବାଟ ତିଆରି କରିକିରି ମାନେ ପଜିସନ ନେଇକିରି ଜବରଦସ୍ତ ମାନେ କାମ କରୁଛି, ଘେରାଉ ଫେରାଉ କରିକି ଏବେ ବି କାମ ବି ଚାଲିଛି। ମିଛ କେସ୍ରେ ଦାଦାବଟି କେସ୍ରେ ମୋ ପୁଅ ପୁତୁରାମାନଙ୍କୁ ପୋଲିସ ନେଇକି ମାନେ ଯେଉଁ ଜେଲ୍ରେ ପୁରେଇ ଦେଲା। ମୋ ପୁଅ ରିପୋର୍ଟ ନେଇକରି ଯାଇଥିଲା ଥାନା ଠିକି କାଗଜ ଦେଖେଇବାକୁ, ଜବରଦସ୍ତ ତୁ ଦାଦାବଟି ଆଦାୟ କରୁଛୁ ବୋଲିକି ଜୋର ଜୁଲମ କରି ତାକୁ ବାଡ଼େଇ ଠେଲିକିରି କୋର୍ଟ ପଠେଇଦେଲେ, ଝାରପଡ଼ା ପଠେଇଦେଲେ। ଦାଦାବଟିକୁ ନା ଅଭିଯୋଗ ଆରମ୍ଭ କରି ବେଶ ପ୍ରଶଂସା ସାଉଁଟିଛି କମିଶନରେଟ୍ ପୋଲିସ। ଏହାରି ଭିତରେ ବଡ଼ ବଡ଼ ଗ୍ୟାଙ୍ଗଷ୍ଟାର ସହ ଅଭ୍ୟାସଗତ ଅପରାଧୀଙ୍କୁ ବି ଗିରଫ କରିଛି। ହେଲେ ପୋଲିସ ନାଁରେ ଆସିଥିବା ଏଭଳି ଅଭିଯୋଗ ଏହି ଅଭିଯାନ ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ସେପଟେ ଜୋନ୍ 5 ଏସ୍ପିଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ନେଇ ପୋଲିସ କମିଶନର ସୂଚନା ଦେଇଥିବା ବେଳେ ଡିସିପିଙ୍କ କହିବା କଥା 2ଟି ମାମଲା ରୁଜୁ ହୋଇ ତଦନ୍ତ ଚାଲିଛି। ଦୁଇପଟରୁ ମୁଁ ଆପଣଙ୍କୁ ଯେମିତି କହିଲି 2ଟା କେସ୍ ରେଜିଷ୍ଟ୍ରେସନ ହୋଇଛି ଏବଂ ତଦନ୍ତ ଚାଲିଛି। ଏବେ ଫଲ୍ସ ଅର୍ଡ଼ର୍ଟା କହିବା ଠିକ ହେବନି। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ମାମଲା ଫଇସଲା ନ ହେବା ପର୍ଯ୍ୟନ୍ତ କେହି କାମ ଆରମ୍ଭ କରିପାରିବେ ନାହିଁ। ତେବେ ପୋଲିସର ଉପସ୍ଥିତିରେ ଜମିରେ କାର୍ଯ୍ୟ ଆରମ୍ଭ ହେବା ଅଭିଯୋଗ ମୋ ପୋଲିସର ନିରପେକ୍ଷତାକୁ ନେଇ ପ୍ରଶ୍ନ ଠିଆ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।